ହୋଇଛି ମେକ୍ ଇନ୍ ଓଡ଼ିଶା ମହାକୁମ୍ଭ। ତୃତୀୟ ସଂସ୍କରଣରେ 100ରୁ ଅଧିକ ଶିଳ୍ପପତି ସାମିଲ। ସାତଟି ପ୍ରମୁଖ ସେକ୍ଟର ଉପରେ ଫୋକସ। ପ୍ରଥମ ଦିନରେ ଉଦ୍ଘାଟନ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସୁଛି ଜନତା ମୈଦାନ। ପୂର୍ବ ଟ୍ରାକ୍ ରେକର୍ଡକୁ ନେଇ ଉଠିଲା ପ୍ରଶ୍ନ। ଝଲସୁଛି ଜନତା ମୈଦାନ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ସରକାରଙ୍କ ବଡ଼ ଆୟୋଜନ। ଆଜିଠୁ ଆରମ୍ଭ ହୋଇଥିବା ଏହି ସଂସ୍କରଣ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 100ରୁ ଅଧିକଟି ଶିଳ୍ପପତି ଯୋଗ ଦେଇଥିବା ବେଳେ 130ଟି ଶିଳ୍ପ ସଂସ୍ଥା ପୁଞ୍ଜିନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଏପରିକି ଗତ 2ଟି ସଂସ୍କରଣ ଅପେକ୍ଷା ଚଳିତ ଥର ଅଧିକ ଅର୍ଥାତ୍ 6 ଲକ୍ଷ କୋଟିରୁ ଉର୍ଦ୍ଧ ପୁଞ୍ଜିନିବେଶର ବି ଆଶା କରିଛନ୍ତି ସରକାର। ବିଶେଷ କରି 7ଟି ପ୍ରମୁଖ ସେକ୍ଟର ଉପରେ ଫୋକସ୍ ରଖାଯାଇଛି। ମେଟାଲ ଓ ମିନେରାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ, ଫୁଡ୍ ପ୍ରୋସେସିଂ, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଏବଂ ଆଇଟି ସେକ୍ଟରକୁ ଅଧିକ ଫୋକସ୍ କରାଯାଇଛି। ସେହିପରି ମେକ୍ ଇନ୍ ଓଡ଼ିଶା ପାଇଁ ଚଳିତ ଥର ଜାପାନ, ନରୱେ ଏବଂ ଜର୍ମାନୀର କଣ୍ଟ୍ରି ପାର୍ଟନର ରଖାଯାଇଥିବା ବେଳେ ମିତଲ, ବିର୍ଲା, ବେଦାନ୍ତ, ଜିନ୍ଦଲ କମ୍ପାନୀ ଗ୍ରୁପ୍ ଭଳି ବଡ଼ ବଡ଼ ଶିଳ୍ପପତି ଯୋଗ ଦେଇଛନ୍ତି। ଏଥରରେ ଆମର ଜାପାନ ଆଉ ନରୱେ 2 ଜଣ ଆମ କଣ୍ଟ୍ରି ପାର୍ଟନର ହେଉଛନ୍ତି ଆଉ ଜର୍ମାନୀ 3 ଜଣ ହେଉଛନ୍ତି। ସକ୍ସେସଫୁଲ କନକ୍ଲେଭ ହେଉଛି ଆମ ଥିମ୍, ଯାହା କରିବୁ ସକ୍ସେସଫୁଲ କରିବୁ। 2016 ଏବଂ 2018ରେ 2-2ଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ ରାଜ୍ୟ ସରକାର। ସରକାରୀ ତଥ୍ୟ ଅନୁସାରେ 2ଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ 6,24,350 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରସ୍ତାବ ଆସିଥିଲା। 7 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରିଥିଲେ ରାଜ୍ୟ ସରକାର। ହେଲେ ସବୁ ଆକଳନ ଓ ବାସ୍ତବ ଚିତ୍ର ଭିତରେ ରହିଛି ଆକାଶ ପାତାଳର ଫରକ। କାରଣ ଗତ 6 ବର୍ଷ ଭିତରେ 286ଟି ଆଗ୍ରହ ଆସିଥିବା ବେଳେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି 164ଟିକୁ ଅନୁମୋଦନ ଦେଇଛି। ଏଥିରୁ ମାତ୍ର 16ଟି ବୃହତ୍ ଶିଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଆଉ ସମୁଦ୍ରକୁ ସଂଖ୍ୟା ଭଳି 5,675 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ କେବଳ 5,878 ନିଯୁକ୍ତିର କ୍ଷୀଣ ସମ୍ଭାବନା ତିଆରି ହୋଇପାରିଛି, ଯାହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ସମ୍ପୂର୍ଣ୍ଣ ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେଉଁ ପ୍ରଥମ ସଂସ୍କରଣ ଦ୍ୱିତୀୟ ସଂସ୍କରଣରେ 5,000 ମଧ୍ୟ ନିଯୁକ୍ତି ହୋଇପାରି ନାହିଁ ଏବଂ ଇନଭେଷ୍ଟମେଣ୍ଟ ସେହି ଅନୁସାରେ ବିଲକୁଲ ଏଠି ସଫଳତା ଆସିପାରି ନାହିଁ ବା ଆପଣଙ୍କର ଯେତିକି ଆଶା କରାଯାଉଥିଲା ତାହାର 10% ମଧ୍ୟ ହୋଇପାରି ନାହିଁ। ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା ଯାଆନ୍ତିନି, ଦିଲ୍ଲୀ ଯାଆନ୍ତି, ବମ୍ବେ ଯାଆନ୍ତି, ଦେଶ ବିଦେଶ ଚାରିଆଡ଼େ ଯାଆନ୍ତି। କ'ଣ କେତେ ପିଲା ନିଯୁକ୍ତି ଦେଇଛ ତୁମେ 22 ବର୍ଷ ଭିତରେ, 23 ବର୍ଷ ଭିତରେ କେତେ ଲୋକ ନିଯୁକ୍ତି ଦେଇଛ? ଏହାର ଏକା ଖର୍ଚ୍ଚ ଆଙ୍କର କିଛି ନାହିଁ, ଇଏ ଡ୍ରାମା କରୁଛନ୍ତି, ଇଏ ଲୋକଙ୍କୁ ଲୋକ ଦାଦନ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ଦାଦନ? ଏହାରି ଭିତରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଅନେକ ନୂଆ ପଲିସିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ନୂଆ ଶିଳ୍ପ ନୀତି ସମେତ ନୂଆ ପର୍ଯ୍ୟଟନ ନୀତି, ଓଡ଼ିଶା ଲଜିଷ୍ଟିକ୍ ପଲିସି 2022, ବେସାମରିକ ବିମାନ ଚଳାଚଳ ନୀତି, ନୂଆ ଖାଦ୍ୟ ପ୍ରକ୍ରିୟାକରଣ ନୀତି ଓ ନୂଆ ରପ୍ତାନୀ ନୀତିକୁ ବି କ୍ୟାବିନେଟ୍ ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।